3 ଦିନ ର ସାର ବିଲ୍ ହେଇଛି 82,000 ଟଙ୍କାର, ରାତିରେ ଶୋଇବା ପାଇଁ କି 36,000 ଟଙ୍କାର ବିଲ୍ ନେବେ ଖାଲି ଗୋଟେ ବେଡ଼ରେ ଶୋଇବା ପାଇଁ? ଚଲେ ହେଇଛି ଗୋଟେ ପ୍ରହସନ ମନେଇଛ ଆଉ କ'ଣ ପଚାରିଲେ କହନ୍ତି ତମର ବିଲ୍ ତାକୁ ହେଇଛି ଦବାକୁ ପଡ଼ିବ, ମୂର୍ଖ ଲୋକ ଆମେ କ'ଣ ଜାଣିଛୁ ଆଜ୍ଞା? ରାତିରେ ଶୋଇବା ପାଇଁ ବିଲ୍ 1,36,000, ମରିବା ପରେ ବି ଛାଡ଼ିଲେନି, ବନ୍ଧା ପଡ଼ିଲା ଶବ, ଟଙ୍କା ସହ ରକ୍ତ ଶୋଷୁଛି ରାଜଧାନୀର ଉତ୍କଳ ହସ୍ପିଟାଲ। ହସ୍ପିଟାଲ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଉତ୍କଳ ହସ୍ପିଟାଲରେ ଜଣେ ରୋଗୀ ରାତିରେ ଶୋଇଲା ଆଉ ବିଲ୍ ହୋଇଗଲା 1,36,000। ତେବେ ଶୁଣନ୍ତୁ କ'ଣ ଥିଲା ପୁରା ଘଟଣାକ୍ରମ। ରାଜଧାନୀର ଉତ୍କଳ ହସ୍ପିଟାଲ ନା ନୀତି ନିୟମ ନା ଆଇନ କାନୁନ। ଉତ୍କଳ ହସ୍ପିଟାଲରେ ଚାଲେ ହସ୍ପିଟାଲର ନିଜର ମନମାନି ନିୟମ। ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିଲେ ପୁରୀ କଣାସ ବ୍ଲକର 26 ବର୍ଷୀୟ ଯୁବକ ତାରାପ୍ରସାଦ ଜଗଦେବ। ନିଜ ପେଟ ରୋଗର ଚିକିତ୍ସା ପାଇଁ ଆସିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ 1,50,000 ଟଙ୍କା ଖର୍ଚ୍ଚ ହେବ, ଏହାପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ତାରାପ୍ରସାଦ। ଏହାପରେ ଆରମ୍ଭ ହୋଇଥିଲା ଉତ୍କଳ ହସ୍ପିଟାଲର ପୁରୁଣା ରୋଗ। 1,00,000 ଟଙ୍କା ଲୁଟି ସାରିବା ପରେ ରୋଗୀର ମୃତ୍ୟୁ କଥା କହିଥିଲେ। 1,56,000 ଟଙ୍କା ପାଇଁ ବନ୍ଧା ରଖିଲେ ଶବ, ଅପରେସନ ସକ୍ସେସ ହୋଇଥିବା କହି ଆଉ କିଛି ଟଙ୍କା ଯୋଗାଡ଼ କରିବାକୁ କହିଲେ। ଟଙ୍କା ଦେଇ ସାରିବା ପରେ ପୁଣି ଗୋଟିଏ ରାତିରେ ବିଲ୍ ପହଞ୍ଚିଥିଲା 1,36,000। ଟଙ୍କା ଆଉ ଦେଇ ନ ପାରିବା କଥା କହିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ପେସେଣ୍ଟ ଡେଡ୍। କ'ଣ ଆଜ୍ଞା, ସେମାନେ ତ ଡକ୍ଟର, ଆମେ ମୂର୍ଖ ଲୋକ କ'ଣ ଜାଣିଛୁ କ'ଣ କହିବୁ? ଆମେ ପଇସା କୁଆଡ଼େ ଆଣିବୁ? ତାର ଚୁଲି ଘର ନାହିଁ ଆଜ୍ଞା ରହିବାକୁ, ସାଧାରଣ ତାର ଚାଳ ବି ନାହିଁ। ଇଏ ଏଇଠାର ଲୋକ ହିଁ ତାକୁ ସାହାଯ୍ୟ କରିକି ପଇସା ଦେଇଛନ୍ତି। ଏଇ ଜାଗାର ଲୋକ 5 ଜଣ ଲୋକ ତାକୁ ସାହାଯ୍ୟ ହେବାରୁ ସେ ପଇସାଟା ସେ ଜମା କରିଛି ଆଜ୍ଞା। ଆଉ ତ ତାପରେ ତ ମନ ଇଚ୍ଛା, ତାଙ୍କର ଇଚ୍ଛା ଯାହା ହେଲା, ସେ 20,000 ଦିଅ, 5,000 ଦିଅ, 3,000 ଦିଅ, ଏମିତି ଚଲେଇଛନ୍ତି ଆଉ କ'ଣ। ମୋ ଭାଇ ମରିଗଲା, ସେଟାକୁ ଛାଡ଼ିବେ? ସେଇଟା କହୁଛନ୍ତି 1,56,000 ରିପୋର୍ଟ କଲେ ଆମେ ଛାଡ଼ିବୁ। ପଇସା ଆମେ କେମିତି ଦେବୁ? ଆମେ ମୁଁ କେବଳ ଏଇ ଟ୍ରିଟମେଣ୍ଟ ପାଇଁ ବିଲ ବନ୍ଧା ପକାଇକି ତାଙ୍କୁ ପଇସା ଦେଇଥିଲି, ଆଉ ମୋ ପାଖରେ ବିଲ କାଇଁ? ଆଉ ମୁଁ କ'ଣ କେଉଁ ପଇସା ଆଣିବି? ନାଇଁ ଆଜ୍ଞା, ଆର୍ଥିକ ଅବସ୍ଥା ଯେଉଁଭଳିଆ ହେଇଛି, ଏ ପଇସା ଦେଇପାରିବିନି ଆଜ୍ଞା। ତାଙ୍କର ଚୁଲି ଚାଳ ଆପଣ ବି ଯାଇକି ଦେଖିପାରିବେ, ଇନକ୍ୱାରି ବି କରିପାରିବେ। ତାଙ୍କର ଘରଦ୍ୱାର ଚାଳ ବି ନାହିଁ, ଚାଳ ଛପର ବି ନାହିଁ। ଇଏ ଯେଉଁ ବାତ୍ୟା ଫାତ୍ୟା ହେଇଥିଲା, ସେ ବାତ୍ୟା ଫାତ୍ୟା ଉଡ଼ି ଯାଇଛି ଆଜ୍ଞା। ଆଉ ସେଇ ହେଇଥିଲା ତାଙ୍କର ହାତ ମାନେ ଭାତ ହାଣ୍ଡି ରୋଜଗାର କଲେ 2-3 ପାଣି ତାଙ୍କ ତା ଇଏରେ ପ୍ରତିପାଳିତ ହେବେ। ଅପରେସନ ସକ୍ସେସ କିନ୍ତୁ ପେସେଣ୍ଟ ଡେଡ୍। ଏଠି ପ୍ରଶ୍ନ ଉଠୁଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଯଦି ଅପରେସନ ସଫଳ ହୋଇଥିଲା ତେବେ ତାରାପ୍ରସାଦଙ୍କର ମୃତ୍ୟୁ ହେଲା କିପରି? କହୁଥିଲେ ଖର୍ଚ୍ଚ ହେବ 1,00,000 ଟଙ୍କା, କିନ୍ତୁ ଖର୍ଚ୍ଚ 3,00,000 ଟଙ୍କା ଡେଇଁଲା କେମିତି? ଅପରେସନ ସରିବା ପରେ 86,000 ଟଙ୍କାର ବିଲ୍ ହୋଇଥିଲା। ଚିକିତ୍ସା ହେଲା ପରେ ବିଲ୍ ଆକାଶ ଛୁଆଁ ହେଲା କେମିତି? ଜମି ବନ୍ଧା ରଖି ଚିକିତ୍ସା ପାଇଁ ଆସିଥିଲେ, କିନ୍ତୁ ରୋଗୀର ଶବକୁ 7 ଘଣ୍ଟା ଧରି ବନ୍ଧା ରଖିଥିଲା ଉତ୍କଳ ହସ୍ପିଟାଲ। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ପଚାରିବାରୁ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିବା ସହ କ୍ୟାମେରା ସାମ୍ନାକୁ ଆସିନଥିଲେ। ସେ କଥା ସାର୍, ଆମେ ଆଉ ଜାଣିବୁ କେମିତି? ଆମର ସେ ଜଣେ ପୁଅ ସେଇ ଏକୁଟିଆ ଯିବା ଆଶା କରନ୍ତି, ସେ ପିଲା ଲୋକ ଆଜ୍ଞା ତାଙ୍କ ପାଇଁ ସେଣୁ ସେ ତାକୁ ଯାହା କହନ୍ତି ସେଇ ହିସାବରେ ସେ ଆସିକି ଆମକୁ କହିଛି, ଦାଦା ଏମିତି ଭାଇର ଦେହ ଏହା ଅଛି, ଏମିତି ଭଲ ଆଉ କଣ୍ଡିସନ ଭଲ ନାହିଁ ଡକ୍ଟର କହୁଛନ୍ତି। ମୁଁ କହିଲା ବାବା ରିକୋରି ହେବ ତ? ଆମେ ସେ ଘର ଦ୍ୱାରା ବିକି ଦେବା ପଛେ ଆଜ୍ଞା, ତାଙ୍କର ମାନେ ମାନେ 2 ମାଣେ ବୋଲି ବିଲ, ସିଏ ଆଜ୍ଞା ସାନ, ସେ ବଡ଼ ପୁଅ, ସେ 2 ପଇସା ଇନକମ୍ କରିଥିଲେ ତାଙ୍କ ଫ୍ୟାମିଲି ଚଳାଏ। ଗରିବ ଲୋକ ବୋଲି କ'ଣ ଉତ୍ତମ ଚିକିତ୍ସା ହୋଇପାରିବେନି? ଯଦି ବା ଚିକିତ୍ସା ହେବା ପାଇଁ କଲେ ତାହେଲେ କ'ଣ ମାନବିକତାକୁ ଭୁଲି ତାଙ୍କୁ ଲୁଟ୍ କରାଯିବ? ଏସବୁ ଘଟଣା ଦେଖି ସ୍ୱାସ୍ଥ୍ୟ ବିଭାଗ ଚୁପ୍ କାହିଁକି? ଖବର ପ୍ରସାରଣ ହେବା ପରେ ଶବକୁ ଛାଡ଼ିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।